ଭୂତ ଖାଉଛି ହରିଶ୍ଚନ୍ଦ୍ର ଯୋଜନା ଟଙ୍କା। ଏଭଳି ଅଭିଯୋଗ ଆସିଛି ଦଶରଥପୁର ବ୍ଲକ ବିରିପଟା ପଞ୍ଚାୟତରୁ। ବିରିପଟା ପଞ୍ଚାୟତ ସବୁବେଳେ କିଛି ନା କିଛି ଦୁର୍ନୀତିକୁ ନେଇ ଚର୍ଚ୍ଚାରେ ରହୁଥିବା ବେଳେ ଏବେ କିନ୍ତୁ ଦୁର୍ନୀତିର ସବୁ ସୀମା ପାର କରିଛି। ସରକାର ଅସହାୟ ମୃତ ବ୍ୟକ୍ତିଙ୍କ ଅନ୍ତିମ ସଂସ୍କାର କରିବାକୁ ହରିଶ୍ଚନ୍ଦ୍ର ଯୋଜନା କରିଛନ୍ତି। ଏହି ଯୋଜନାରେ ଅସହାୟ ମୃତ ବ୍ୟକ୍ତିଙ୍କ ସଂସ୍କାର ପାଇଁ ତାଙ୍କ ପରିବାରକୁ ଟଙ୍କା ମିଳିଥାଏ। ହରିଶ୍ଚନ୍ଦ୍ର ଯୋଜନାକୁ ଏହି ପଞ୍ଚାୟତର ଅଧିକାରୀ ଏବଂ ପୂର୍ବତନ ସରପଞ୍ଚ ଲୁଟିଥିବା ଘଟଣା ସାମ୍ନାକୁ ଆସିଛି। ଏହି ପଞ୍ଚାୟତର ସେବତୀ ରାଉତ ଗତ 2017 ମସିହାରେ ମୃତ୍ୟୁବରଣ କରିଥିବା ବେଳେ ଆଜକୁ 18 ବର୍ଷ ତଳେ ମୃତ୍ୟୁବରଣ କରିଥିବା ତାଙ୍କ ସ୍ୱାମୀଙ୍କ ନାଁରେ ଟଙ୍କା ଉଠାଯାଇଛି। ସେଭଳି ବୈକୁଣ୍ଠନାଥ ସାମଲଙ୍କ ମୃତ୍ୟୁ ପରେ ତାଙ୍କ ସ୍ତ୍ରୀଙ୍କୁ ଟଙ୍କା ଦିଆନଯାଇ ଲୁଟ୍ କରାଯାଇଥିବା ଅଭିଯୋଗ ଆସିଛି। ଏହି ଦୁର୍ନୀତି ଏତିକିରେ ସୀମିତ ରହିନାହିଁ। 2017ରୁ 2022 ମଧ୍ୟରେ 70 ଜଣଙ୍କୁ ହରିଶ୍ଚନ୍ଦ୍ର ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥିବା ବେଳେ ପ୍ରାୟ 50 ଜଣଙ୍କର ଟଙ୍କାକୁ ହରିଲୁଟ୍ କରାଯାଇଥିବା ଜଣାପଡ଼ିଛି। ଏନେଇ ଅଭିଯୋଗ କରିଛନ୍ତି ହିତାଧିକାରୀ। ମୋ ସ୍ୱାମୀ ଦେହାନ୍ତ କଲେ 2017ରେ, ଆଉ ହରିଶ୍ଚନ୍ଦ୍ର ଯୋଜନା ପଇସାଟା ବି ଉଠେଇକି କିଏ ଖାଇଦେଇଛନ୍ତି। ଆଉ ଆମେ ସେତିକି ଆପତ୍ତି କରୁଛି, ମୋତେ ସେ ପଇସାଟା ଜିଲ୍ଲାପାଳଙ୍କ ପାଖରେ ଆପତ୍ତି କରୁଛି, ମୋତେ ସେ ପଇସାଟା ଦିଅନ୍ତୁ। ଆପଣଙ୍କ ସ୍ୱାମୀଙ୍କ ନାଁ ଯେଉଁ ହରିଶ୍ଚନ୍ଦ୍ର ଯୋଜନାରେ ଟଙ୍କା ଉଠିଛି, ଆପଣ ସେ ପଇସା ପାଇଛନ୍ତି? ନା, ପାଇନୁ ଆମେ। କୁଆଡ଼େ ଗଲା ପଇସା? ପଇସା ହଡ଼ପ କରି ନେଇଛନ୍ତି ଯେମାନେ ଅଛନ୍ତି। ପଞ୍ଚାୟତ ହରିଶ୍ଚନ୍ଦ୍ର ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଅଛି, ତେଣୁ ମୁଁ RTI ମାଗିଥିଲି 2017ରୁ 2022। ସିଏ ମୋତେ 70 ଜଣ ପଇସା ପାଇଛନ୍ତି ବୋଲି ଦେଲେ। ମୁଁ ସେ 70 ଜଣଙ୍କ ଘରେ ଯାଇକି ବୁଝିଲାକୁ 50 ଜଣ ପ୍ରାୟ ପଇସା ପାଇନାହାନ୍ତି। ତାଙ୍କ ମଧ୍ୟରୁ ଜଣେ ଆମ ବିରିପଟାରେ କୈଳାସ ରାଉଳ ପିତା ଲକ୍ଷ୍ମଣ ରାଉଳ, ସିଏ ତାଙ୍କୁ ପଚାରିଲେ, ସିଏ କହିଲେ ମୁଁ ପଇସା ତ ନେବା ଦୂରର କଥା, ଏ ବିଷୟରେ କିଛି ଜାଣିନି। ଦେଖିବାକୁ ବାକି ରହିଲା ବିଭାଗୀୟ ଅଧିକାରୀ ଏହା ଉପରେ କ'ଣ ପଦକ୍ଷେପ ନେଉଛନ୍ତି, ନା ସବୁ ଘଟଣା ପରି ଏହା ମଧ୍ୟ ଫାଇଲ୍ ତଳେ ଚାପି ହୋଇଯିବ। ଦଶରଥପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।